ଝଗଡ଼ା ହାଣ୍ଡି କରିକି ସାଇ ମଝିରେ ମାଡ଼ଳ କରିଥିଲେ ଆଉ ମିଟିଂଟା ବସିଥିଲା କାଲି ଆମ ସେପଟ ସାହିରେ। ମୋ ବାପା ଯାଇକି ମିଟିଂଟା ସାରିକି ଆସିଥିଲେ। ଆପଣ ବାପା ନା କ'ଣ? ବାପାଙ୍କ ନାଁ ମାଧବାନନ୍ଦ। ବାପା ମିଟିଂ ସାରିକି ଆସିଲା ବେଳୁ ତାଙ୍କୁ ଅନ୍ଧାରରେ ଲାଇନ୍ କଟାଗଲା। ଲାଇନ୍ କଟାଗଲା ଯେତେବେଳେ ମୋ ବାପାଙ୍କୁ ଧରିକି ଖଣ୍ଡାରୁ ଜଣେ ପେଲିଦେଲେ, ସେଠି ସେ ପଡ଼ିଗଲେ। ସେ ଅନ୍ଧାରରେ ମୋ ବାପାଙ୍କ ହାତକୁ ହାଣିଦେଲେ। ସୁରେଶ ମହାତି ମୋ ବାପା ହାତ ହାଣିଛି ତାକୁ ନେଇ, ଯେଉଁ ବର୍ତ୍ତମାନ ଯେଉଁ କହିଲେ ହାଣିଛନ୍ତି, କିନ୍ତୁ ବର୍ତ୍ତମାନ ଆକୁ ନେଇ ପୋଲିସରେ ଅଭିଯୋଗ ହୋଇଛି ମଧ୍ୟ। ବର୍ତ୍ତମାନ ସ୍ଥିତି କେମିତି ଆପଣଙ୍କର, ବାପାଙ୍କର ସ୍ଥିତି ବର୍ତ୍ତମାନ କ'ଣ? ସ୍ଥିତି ଭଲ ନାହିଁ। ବାପା କଟକରେ ପଡ଼ୁଛନ୍ତି, ବ୍ଲଡ଼ ଦରକାର ବର୍ତ୍ତମାନ। ବ୍ଲଡ଼ ଦରକାର ହେଇଗଲେ ମୋ ବାପା କେମିତି ବଞ୍ଚିବେ ସିଏ ଚିନ୍ତା କରିବ। ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହିଲେ ଯେ ଯେଉଁ ମାରିଦେବା କଥା, ସେ ତାକୁ ମଧ୍ୟ ନେଇ ଆମେ ମଧ୍ୟ ଯେଉଁ ଅଭିଯୋଗ ଯାହା ନାଁରେ ଆପଣ କରିଛନ୍ତି, ତାଙ୍କ ପରିବାରଠୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ। ସେ ମଧ୍ୟ କହୁଛନ୍ତି ଏସବୁ ଜିନିଷ ହେଉଛି ମିଥ୍ୟା, ନିଜ ଭୁଜାଲିରେ ନିଜ ଭୁଜାଲିରେ ନିଜ କାଟିବେ। ଆଉ ଆଉ ଗୋଟେ କଥା ସେ କହୁଛନ୍ତି ଯେ ବାପା ହାତକୁ ସେ ଅନ୍ଧାରେ, ମୋ ବାପା ଆସିଥିଲେ ମିଟିଂ ସାରିକି, ମିଟିଂ କପରମାଇଜ୍ ହେଲା, ମୋ ବାପା ତ ଅନ୍ଧାରେ ଆସିଥିଲେ, ଲାଇନ୍ କଟା ହେଇକି ତାଙ୍କୁ ପେଲା ହେଇକି ତାଙ୍କ ହାତକୁ ହଣା ହେଇଛି, ଦୁଇ ଜାଗାରେ ଦୁଇ ଚୋଟ ପକେଇଛି। ମୋ ବାପାଙ୍କ ବେକକୁ ଆକ୍ରମଣ କରୁଥିଲେ, ମୋ ବାପା ହାତ ଦେଖିଲେ ବେଳକୁ ମୋ ବାପା ହାତରେ ବାଜିଗଲା କଥା। ଆଉ ଗୋଟେ କଥା କହୁଛନ୍ତି ଯେ ଘଟଣା ପରେ ଆପଣଙ୍କ ବାପା ହସ୍ପିଟାଲ ଗଲା ପରେ ଆପଣଙ୍କ ପରିବାର ଲୋକ ଯାଇ କଟା ତାଙ୍କ ଗାଡ଼ି ଗୁଡ଼ା ଭାଙ୍ଗିବା ସହିତ ସ୍ତ୍ରୀ ଲୋକଙ୍କୁ ଭାଇ ଭାଙ୍ଗିଛି ଗାଡ଼ି, ଆମ ଦୋଷ ଦେଉଛି ତା ଭାଇ ବୋଉ ଗାଡ଼ି ଭାଙ୍ଗିକି ଆମ ଦୋଷ ଦେଉଛନ୍ତି, କହୁଛନ୍ତି ଆମ ଘରେ ନିଆଁ ନଗେଇଦେବ ବୋଲି ଆସିଥିଲା। ଦାବି ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ କହିଲେ ଆପଣ କ'ଣ ଦାବି କରୁଛନ୍ତି? ମୁଁ ଦାବି କରୁଛି ଆସାମୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଗୁଡ଼ା ହେଇଥିଲା, ସେମାନେ ଆସିକିନି ଏମାନେ ଶୋଧିଲେ, ଯେମିତି ସେମାନେ କିଏ ଆସି ଶୋଧିଲେ, କାହିଁକି ଝଗଡ଼ା ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଅଲେଖ ରାଉତ ପୁଅ ପିଟୁଆ ରାଉତ ଆଉ ହେଲା ଗୋପାଳ ମହାନ୍ତି, ଏମାନଙ୍କୁ ଆମକୁ ଶୋଧିଲେ ସମସ୍ତଙ୍କୁ। କାହିଁକି ଶୋଧିଲେ, କାରଣ କ'ଣ ଥିଲା? ଏଇ ଇଲେକ୍ସନ ଭୋଟରେ ଆମେ ବିଜେପି ହେଲୁ ବୋଲି। ସେ କେଉଁଥିରେ ରହିଲେ? ସିଏ ବିଜେପି। ସିଏ ଶୋଧିଲେ ଯେମିତି, ଆଉ ଏମିତି ଦିନ ଦିନ ଶୋଧିଲେ। ଶୋଧିଲା ପରେ ସିଏ ହେଉଛି ଆସିଗଲା, ସେମାନେ ଗୌଡ଼ମାନେ ଶୁଣିକିଣି ଏଠିକି ଆସିକି ଦାଣ୍ଡରେ ଶୋଧିଲେ। ଶୋଧିଲେ କହ୍ନେଇ ବେହେରା ଆଉ କାଠିଆ ପ୍ରଧାନ ରାମ ଦାସ, ଏଇ ସେ ତିନି ଜଣ ଆସିକି ଶୋଧିଥିଲେ। ସେ ତାଙ୍କର ସେଇ କେସ୍ଟା ସମସ୍ତେ କେସ୍ ଦେଇଥିଲେ। କେସ୍ ପରେ ସେଠି ମୋ ପୁଅ ଟୋଟାଲ ସେ ବାବଦରେ ନଥିଲା, ଯଦି ନଥିଲା ତାଙ୍କର ସେଠୁ କେସ୍ଟା ସେଠି କାଲି କମ୍ପ୍ରମାଇଜ୍ ହେଉଥିଲା। କମ୍ପ୍ରମାଇଜ୍ ହେଉଥିଲା, ସବୁ ଲୋକ ଆସିଥିଲେ ପାଞ୍ଚ ଖଣ୍ଡ ଗାଁରୁ। ସେଠି କମ୍ପ୍ରମାଇଜ୍ ହେଇସାରିଲାଣି, ନାଁ ସବୁ ସରିଲାଣି, ସେଠି ବି ମୁଟୁରାର ନାଁ ନାହିଁ, ବଡ଼ ପୁଅର ନାଁ ନଥିଲା, ତାଙ୍କର ଥାନାରେ କୌଣସି ନାଁ ନଥିଲା। ସେମାନେ ସବୁ କମ୍ପ୍ରମାଇଜ୍ ସରିଲାଣି, ଖାଲି ଦସ୍ତଖତଟା ଦେଇକି ବାହାରିକି ଆସିବେ। ଇଏ ହେଉଛି ବୁଲିଆ ମହାନ୍ତି, ଟୁକୁ ରାଉତ, ମାଧ ରାଉତ, ପୁନା ମହାନ୍ତି, ଏମାନେ ସମସ୍ତେ ଶୋଧିଲେ। ସେଠି ଭାଷା ଖରାପ, କାହାକୁ ଶୋଧିଲେ? ଆମ ସେଇ ଯେଉଁ ଆମ ବିଜେପି ବେଲାକୁ ଆଉ, ମାନେ ଭାଷା ଖରାପ କରିକି ମଦ ପିଇ ଦେଇଛନ୍ତି ପୁରା ଅତି ଜୋରେ ପିଇ ଦେଇକି ଭାଷା ଖରାପ କରି ଶୋଧିଲେ। ଖାଲି ଖାଲି ଦସ୍ତଖତଟା ସରିଲା ସରିଥାଇଥାନ୍ତା କମ୍ପ୍ରମାଇଜ୍, ଏ ଶୋଧିଲେ ଯେମିତି ଏମାନେ ଆମ ବାକିରି ଭିତରକୁ ପଶି ଆଇଲେ। କେଉଁ କେଉଁ ମାନେ? ମାଧ ରାଉତ ଆଉ ଏକୁଟିଆ ଏକୁଟି, ସେମାନେ ଏଇ ଦାଣ୍ଡରେ ଆସିଲା ପରେ କ'ଣ ହେଇଥିଲା ଘଟଣା? ଆସିଲା ପରେ ଆମେ ଝିଅ ବୋଉ ସବୁ ଏଠି ଥିଲେ, ତାଙ୍କର ସବୁ ଯେଉଁ ଗୋଟେ କୁନ୍ଦା ମାରିଛି ଆମ ବଡ଼ ବୋଉଙ୍କୁ, ୟାକୁ ପେଲି ଦେଲା, ମୋତେ ପେଲି ଦେଲା, ଏମିତି ସବୁ ମରାମୁରି ପରେ ଆମେ ସବୁ ଇଏ ତାର ଧୋଉଟିକି ସେପଟକୁ ପଳେଇଲା, ସମସ୍ତେ ଯିଏ ଯୁଆଡ଼େ ପଳେଇଲା, ଆମ ବଡ଼ ପୁଅ ସେ ଘରୁ ବାହାରି ଆଇଲା। ଯଦି ବାହାରି ଆଇଲା ତାଙ୍କର ସେଠି କ'ଣ କରିଛନ୍ତି ନା, ଏଇ ଯେଉଁ ହେତିକ ଭଳିଆ ଲାଇନ୍ଟା ପଳେଇଛି, ସେମାନେ ହାତରେ ତରୁଆଳ ଧରିଛନ୍ତି, କିନ୍ତୁ ତାଙ୍କ ତରୁଆଳ ତାଙ୍କଠି ବାଜିଛି। କିନ୍ତୁ ଆପଣଙ୍କ ପୁଅ ହାଣିଛି ବୋଲି ଯେଉଁ ଅଭିଯୋଗ ହେଉଛି, ଆଉ ସେମାନେ ତାଙ୍କର କହିବେ, ଆମେ ଆଉ କ'ଣ କହିବୁ? ଆପଣଙ୍କ କଥାଟା ମିଥ୍ୟା ଘଟଣା, ମିଥ୍ୟା ଘଟଣା, ମୋ ପୁଅ ତରୁଆଲ ଧରିନି। ତାପରେ ଘଟଣା କ'ଣ ହେଲା? ତାପରେ ମୁଁ ଜୀବନ ବିକଳରେ ଏଫଆଇଆର ନେଇକିନି ଗଲି ଥାନାକୁ, ଚାଲି ଚାଲିକି ଦୌଡ଼ିକି ଗଲି, ଆଉ କ'ଣ ଦେଲି, ଦେଲା ପରେ ସେଠି ମୋତେ ରଖେଇଦେଲେ। ତାପରେ ଆସିକିନି ମୋ ପୁଅ, ଏଇ ବୋହୁଟି ଏକୁଟିଆ ଥିଲା, ସେମାନେ ସବୁ କୁଆଡ଼େ ଯାଇଥିଲେ ବୋଲି, ଏ ବୋହୁ ଏକୁଟିଆ ଥିଲା, ଏମାନେ ଆସିକିନି ଘରେ ଭାଷା ଖରାପ, ଆମ ବିଜେପି ବେଲାକୁ ଆଉ, ମାନେ ଭାଷା ଖରାପ କରିକି ମଦ ପିଇ ଦେଇଛନ୍ତି ପୁରା ଅତି ଜୋରେ ପିଇ ଦେଇକି ଭାଷା ଖରାପ କରି ଶୋଧିଲେ। ଖାଲି ଖାଲି ଦସ୍ତଖତଟା ସରିଲା ସରିଥାଇଥାନ୍ତା କମ୍ପ୍ରମାଇଜ୍, ଏ ଶୋଧିଲେ ଯେମିତି ଏମାନେ ଆମ ବାକିରି ଭିତରକୁ ପଶି ଆଇଲେ। କେଉଁ କେଉଁ ମାନେ? ମାଧ ରାଉତ ଆଉ ଏକୁଟିଆ ଏକୁଟି, ସେମାନେ ଏଇ ଦାଣ୍ଡରେ ଆସିଲା ପରେ କ'ଣ ହେଇଥିଲା ଘଟଣା? ଆସିଲା ପରେ ଆମେ ଝିଅ ବୋଉ ସବୁ ଏଠି ଥିଲେ,
ତାଙ୍କର ସବୁ ଏ ଯୋଉ ଗୋଟେ କୁନ୍ଦା ମାରିଛି ଆମ ବଡ଼ ବୋଉଙ୍କୁ, ୟାକୁ ପେଲି ଦେଲା, ମୋତେ ପେଲି ଦେଲା, ଏମିତି ସବୁ ମରାମୁରି ପରେ ଆମେ ସବୁ ଇଏ ତାର ଧୌଡ଼ିକି ସେପଟକୁ ପଳେଇଲା, ସମସ୍ତେ ଯିଏ ଯୁଆଡ଼େ ପଳେଇଲା, ଆମ ବଡ଼ ପୁଅ ସେ ଘରୁ ବାହାରି ଆଇଲା। ଯଦି ବାହାରି ଆଇଲା ତାଙ୍କର ସେଠି କ'ଣ କରିଛନ୍ତି ନା, ଏ ଯେଉଁ ହେତିକ ଭଳିଆ ଲାଇନ୍ଟା ପଳେଇଛି, ସେମାନେ ହାତରେ ତରୁଆଳ ଧରିଛନ୍ତି, କିନ୍ତୁ ତାଙ୍କ ତରୁଆଳ ତାଙ୍କଠି ବାଜିଛି। କିନ୍ତୁ ଆପଣଙ୍କ ପୁଅ ହାଣିଛି ବୋଲି ଯେଉଁ ଅଭିଯୋଗ ହେଉଛି, ଆଉ ସେମାନେ ତାଙ୍କର କହିବେ, ଆମେ ଆଉ କ'ଣ କହିବୁ? ତାହେଲେ ଆପଣଙ୍କ କଥାଟା ମିଥ୍ୟା ଘଟଣା? ମିଥ୍ୟା ଘଟଣା, ମୋ ପୁଅ ତରୁଆଲ ଧରିନି। ତାପରେ ଘଟଣା କ'ଣ ହେଲା? ତାପରେ ମୁଁ ଜୀବନ ବିକଳରେ ଏଫଆଇଆର ନେଇକିନି ଗଲି ଥାନାକୁ, ଚାଲି ଚାଲିକି ଦୌଡ଼ିକି ଗଲି, ଆଉ କ'ଣ ଦେଲି, ଦେଲା ପରେ ସେଠି ମୋତେ ରଖେଇଦେଲେ। ତାପରେ ଆସିକିନି ମୋ ପୁଅ, ଏ ବୋହୁଟି ଏକୁଟିଆ ଥିଲା, ସେମାନେ ସବୁ କୁଆଡ଼େ ଯାଇଥିଲେ ବୋଲି, ଏ ବୋହୁ ଏକୁଟିଆ ଥିଲା, ଏମାନେ ଆସିକିନି ଘରେ ଭାଷା ଖରାପ କରି ସବୁ ଗଲେ, ଘରେ ନିଆଁ ଲଗେଇ ଦେମୁ, ଏସା କରିମୁ ତେସା କରିମୁ, ଏ ଗାଡ଼ି ଘୋଡ଼ା ଭାଙ୍ଗିଛନ୍ତି। ଆଉ କିଏ ସବୁ ଏସବୁ ଭାଙ୍ଗିଲେ, ଭାଷା ଖରାପ ଶୁଦ୍ଧିଲେ? ସେ ସୋନୁ, ତାଙ୍କରି ମାଧର ତା ଭାଇମାନେ, ଆଉ ତାଙ୍କ ଝିଅ ବୋହୁ ସହିତ ଶୁଦ୍ଧିଲା ପରେ କ'ଣ ତାପରେ ଆପଣ ଅଭିଯୋଗ କରିଛନ୍ତି ପୋଲିସରେ? ନା, ଆଉ କିଛି ଅଭିଯୋଗ ମୁଁ ତ ଘରେ କେହି ନାହାନ୍ତି, ମୁଁ ଆଉ କାହାକୁ ଅଭିଯୋଗ କିଛି କରିନି। ତାପରେ ସୋନୁ କହିଛି ଯେ ସିଏ ହାତ ହାଣି ହେଇଛି, କ'ଣ ମୁଁ ତା ମୁଣ୍ଡ ନେବି, ରାତି ପାଇଲେ ମୁଣ୍ଡଟା ନେବି, ଆଉ ତା ପୁଅ ସ୍କୁଲ ଯାଉଛି, ତା ବେକଟାକୁ ମୋଡ଼ିଦେବି। ସୋନୁ ସୋନୁ କିଏ? ସୋନୁ ସେଇ ରାଉତ ଘର, ସୋନୁ ବୋଲି ଗୋଟେ।